କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଦେଶର ରାଜନୀତି ଏବେ ସରଗରମ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ କେଉଁ ଦାୟିତ୍ୱ ମିଳିବ? ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗାମୀ ଷ୍ଟେପ୍ କ'ଣ? ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରବର୍ତ୍ତୀ ରୋଲକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। ବିଶେଷ କରି ଓଡ଼ିଶାର ପୋଷ୍ଟର ବୟ କୁହାଯାଉଥିବା ଧର୍ମେନ୍ଦ୍ର ଏବେ ଓଡ଼ିଶା ରାଜନୀତି ଉପରେ ଡାଇରେକ୍ଟ ଏଣ୍ଟ୍ରି ମାରିବେ କି? ପୂର୍ବରୁ କେନ୍ଦ୍ରରେ ଦାୟିତ୍ୱରେ ବ୍ୟସ୍ତ ରହୁଥିବା କାରଣରୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଉପରେ ବିଶେଷ ଫୋକସ୍ କରିପାରୁନଥିଲେ। ତେଣୁ ଏବେ ଧର୍ମେନ୍ଦ୍ରଙ୍କ ହାତରେ ମନ୍ତ୍ରୀପଦ ନଥିବାରୁ ସେ ଓଡ଼ିଶା ପଲିଟିକ୍ସ ଉପରେ ଅଧିକ କେନ୍ଦ୍ରୀଭୂତ କରିବେ କି? ଆଗକୁ ଓଡ଼ିଶାରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ସେଥିପାଇଁ ଧର୍ମେନ୍ଦ୍ରକୁ ବଡ଼ ଦାୟିତ୍ୱ ମିଳିବ କି? ଏହା ପୂର୍ବରୁ କିଛି ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବେ ଦାୟିତ୍ୱ ନିର୍ବାହ କରି ଦଳକୁ କ୍ଷମତାକୁ ଆଣିବାରେ ସଫଳତା ହାସଲ କରିଥିଲେ। ତେଣୁ ଆଗାମୀ କିଛି ମାସ ମଧ୍ୟରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ସେ ନେଇ ଧର୍ମେନ୍ଦ୍ରକୁ କିଛି ଦାୟିତ୍ୱ ମିଳିବ କି? ଏହା ବ୍ୟତୀତ ଆଉ ଏକ ପଏଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ସର୍ବଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସରପ୍ରାଇଜ୍ ଦେଇ ସାରା ଦେଶବାସୀକୁ ଚକମା ଦେଇଥାନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ନେଇ ସେଭଳି କିଛି ଯୋଜନା ରହିଛି କି?